ଉତ୍ପନା ଯେଉଁ ଯୋଜନା ସ୍ତ୍ରୀ ଲୋକଙ୍କ ପାଇଁ ମଲା ପାଇଁ ସମସ୍ତଙ୍କ ପାଇଁ ଛୋଟ ଅଙ୍ଗନବାଡ଼ି କତୁରୁ ବୁଢ଼ାହାଡ଼ା କତୁରୁ ପୁଅ ଯେତିକି ତା ବାପ ପାଇଁ ନ କରୁଛି ତାର ଯୋଜନା ପାଇଁ ତା ବାପଟି ଉପକୃତ ହେଉଛି। ଗରିବ ଲୋକ ତା ଦେହରୁ ବହୁତ ଲୋକ ଉପକୃତ ହେଉଛନ୍ତି। ଆମର ସ୍ୱୟଂସହାୟକ ଗୋଷ୍ଠୀ ହେଉ ଯେ ହେଉ ଗୋଷ୍ଠୀମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ବିନା ଇଣ୍ଟରେଷ୍ଟରେ ସିଏ ଦେଇପାରୁଛି, ତା ଦେହରେ ଗରିବ ଲୋକ ଉପକୃତ ହେଇପାରୁଛନ୍ତି। ସେ ଯୋଜନା ପାଇଁ ସମସ୍ତଙ୍କ ଲୋକ ତାକୁ ଭୋଟ ଦେବା ପାଇଁ ଚାହୁଁଛନ୍ତି, ଶଙ୍ଖ ଚିହ୍ନରେ ସେ ଭୋଟ ଦେବେ। ଆମ ପଞ୍ଚାୟତର ବର୍ତ୍ତମାନ ପାଇଁ ବିଜେଡ଼ି ଆମର ଏଇ ଯେଉଁ ପଞ୍ଚାୟତ ଇଲେକ୍ସନରେ ଆମେ 1100 ଲିଡ଼ ଦେଇଥିଲୁ, 1154 ଲିଡ଼ ଦେଇଥିଲୁ, ଏବେ ବି ମଧ୍ୟ ଏଇ ଇଏରେ 1000 ଲିଡ଼ ହେବ। ପ୍ରଚାର ଆମେ ବହୁତ ଆଗରେ ଅଛୁ, ବିଜୁ ଜନତା ଜଣେ ଅତୀତରେ ଯେମିତି ଲୋକଙ୍କ ସହିତ ଥିଲା ଆଜି ବି ଅଛି, ସେଥିପାଇଁ ପ୍ରଚାର ବହୁତ ଆଗରେ ଅଛୁ। ଆଉ 20-30 ହଜାର ଭୋଟରେ ଆମେ ଜିତିବୁ ଆମେ ଆକଳନ କରୁ, ସେ କିଛି ପ୍ରଭାବ ପଡ଼ିବନି। ଯିଏ ଯାହା ପୋଷ୍ଟର ମାରିଲା ଯିଏ ମାରିଲା ସେଥିରେ କିଛି ପ୍ରଭାବ ନାହିଁ, ଲୋକ ବିଜୁ ଜନତା ଦଳ ସହିତ ଅଛୁ, ଆମେ ବି ଅଛୁ। ସେ ଫଟୋ ଶୁଣନ୍ତୁ, ଫଟୋ ମାରିବେ ଯିଏ ମାରୁଛି ତାଙ୍କ କିଛି ଆପତ୍ତି ନାହିଁ, ଆମର କିଛି କହିବାର ନାହିଁ। ତାହା ଯିଏ ବି ମାରିଛି 6 ତାରିଖ ଦିନ ଯେତେବେଳେ ବିଜୁ ଜନତା ଦଳ ଜିତିବ ସେତେବେଳେ ସମସ୍ତେ ଉତ୍ତର ପାଇଯିବେ। ଦେଖନ୍ତୁ, ବର୍ତ୍ତମାନ ଏଠି ଯେତିକି ଅଛନ୍ତି ପ୍ରାୟ 12-13 ଜଣ ଲୋକ ସବୁ ଆମେ ବିଜେଡ଼ି ଲୋକ, ଶଙ୍ଖ ଚିହ୍ନରେ ଭୋଟ ଦେବୁ। ବିଜେପି ଫିଜେପି ଏଠି କେହି କିଛି ନାହିଁ, ଡଙ୍ଗା ନାହିଁ କି ବିଜେପି ନାହିଁ, ଏଠି କେହି କିଛି ନାହିଁ, ସବୁ ଶଙ୍ଖ। ଆପଣ ଦେଖନ୍ତୁ ଯେତିକି ଛଡ଼ା ହେଇଛନ୍ତି, ଯାହାକୁ ପଚାରନ୍ତୁ, ସବୁ ଶଙ୍ଖ ଅଛନ୍ତି। କେହି କ'ଣ ପାଇଁ ଶଙ୍ଖକୁ କାହିଁକି ଏତେ ଭୋଟ ଦେବି ଭାବୁଛନ୍ତି, ଯେହେତୁ ଆପଣଙ୍କର ନବୀନ ପଟ୍ଟନାୟକ ଯେଉଁ ବର୍ତ୍ତମାନ ଏଇଠି ଥିଲା, ଆଣ୍ଠିଏ ପାଣି, ରାସ୍ତାଘାଟ ନଥିଲା, ଏସବୁ ହେଇଛି ନବୀନ ସରକାର ପାଇଁ ଏସବୁ ହେଇଛି। ତେଣୁକରି ଆମେ ଶଙ୍ଖରେ ଅଛୁ, ନବୀନ ସରକାରଙ୍କର ହାତ ମୁଠାକୁ ଟାଣ କରିବୁ। ତାଙ୍କର ଯେଉଁ ଆମକୁ ଯେଉଁ ଦେଇଛନ୍ତି ଆମର ଅବନ୍ତୀ ଦାସ ତାଙ୍କ କ୍ୟାଣ୍ଡିଡେଟ୍, ଆଉ ସେହି ହିସାବରେ ତ ଆମର ଶଙ୍ଖ ଚିହ୍ନରେ ଭୋଟ ଦିଆଯିବ ଆଉ।